ଓଡ଼ିଶାରେ ପର୍ଯ୍ୟଟନ ବିକାଶର ଆବଶ୍ୟକତା ରହିଛି ଏବଂ ସେଇ ପର୍ଯ୍ୟଟନର ବିକାଶ ପାଇଁ ଯେଉଁଠି ଯେତିକି ଉଦ୍ୟମର ଆବଶ୍ୟକତା ତାହା ହେଉନଥିଲା ବେଳେ ବା ସରକାରୀ ସ୍ତରରେ ହେଉନଥିଲା ବେଳେ ଆଜି ଅର୍ଗସ୍ ସେ କଥାକୁ ଦୁଇପାଦ ଆଗକୁ ନେଇଛି ଏବଂ ତୃତୀୟ ବର୍ଷ ସେ କଥାକୁ କିଭଳି ଭାବରେ ଓଡ଼ିଶାର ପର୍ଯ୍ୟଟନର ବିକାଶ ହେବ ସେଥିପ୍ରତି ଯେଉଁ ଉଦ୍ୟମ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଏବଂ ଓଡ଼ିଶା ତରଫରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଅର୍ଗସ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ପ୍ରଗତିରେ ନିଶ୍ଚିନ୍ତ ଭାବରେ ଅର୍ଗସ୍ର ଉଦ୍ୟମ ସହାୟକ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।